ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ମୁଁ କହିଥିଲି ସର୍ଟ ଭିଡ଼ିଓରେ ମୋତେ ଏତେ ସବୁ ସାରା ଜିନିଷ ନେଇ ଆସିଛନ୍ତି, ମୁଁ କେମିତି କରିବି ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ଦେଖେଇବି। ଏଇ ଚିଙ୍ଗୁଡ଼ିକି ଏବେ ଭାଜିକି ଥୋଇ ଦେଇଛି ଏବଂ ବେଳାଟା ଏତେ ଖରାପ ପଡ଼ିଲା ଆଜି ସାଙ୍ଗମାନେ, କିନ୍ତୁ କ'ଣ କହିଲେ ଲାଇନ୍ ନାହିଁ, ମାନେ ଗ୍ରାଇଣ୍ଡର୍ କରିହେବନି, ଏଣେ ମାନେ ତିନିଟା ଜିନିଷ ହେଲେ କାହାକୁ କେତେବେଳେ କରିବି ଏଇସବୁ ଭାବି ମୋ ମୁଣ୍ଡ ପୁରା ଖରାପ। କରେଣ୍ଟ ଥିଲେ ନା ଗୋଟେ ଏଣେ ଗରମରେ ଯାଇକି ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଗ୍ୟାସ୍ରେ ଏଣେ ମାଛ ଭାଜୁଥିଲି ଯେ ଗ୍ୟାସ୍ ସରିଗଲା, ଏଣେ ଲାଇନ୍ ନାହିଁ। ଆଜି ପୁରା ବେଳାଟା ପୁରା ବହୁତ ଖରାପ। ସେଇଥିପାଇଁ ମୁଁ ରାତିରେ ରେସିପିଟା କରିବି ବୋଲି ଭାବିଲି। ଆଉ କଙ୍କଡ଼ାକୁ ଭାଙ୍ଗି ନଥିଲି, କଙ୍କଡ଼ାକୁ ଭାଙ୍ଗିକି ଦେଖନ୍ତୁ ଭାଜି ନେଇଗଲି। ପ୍ରଥମେ ତାକୁ ଟିକେ ଲୁଣ ହଳଦୀ ପକେଇକି ତାକୁ ଟିକେ ଭଲ ଭାବରେ ଭାଜି ନେଇଗଲି। ତାପରେ ଫୁଟଣ ଫୁଟେଇ ପିଆଜ ପକେଇକି ମସଲାକୁ ବାଟିକି ରେଡ଼ି କରିଦେଇଥିଲି, କାରଣ ଆଉ ଥରେ ଯଦି ଲାଇନ୍ ପଳେଇ ଯାଇଥାନ୍ତା ମୁଁ ତ ହଇରାଣ ହେଇଥାନ୍ତି। ଆଗରୁ ବାଟିକି ରଖିଦେଇଥିଲି। ଆଉ ଟମାଟୋ ପକେଇକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଯେମିତି ଆପଣ ପକାନ୍ତି, ପଛରେ ଟିକେ ଚିକେନ୍ ମସଲା ପକେଇ ତାକୁ ଭଲ ଭାବରେ କଷି ଯେମିତି ତେଲ ବାହାରିବାକୁ ଲାଗିଲା, ତାପରେ କଙ୍କଡ଼ାକୁ ପକେଇଦେଲି। ସେ କଙ୍କଡ଼ାକୁ ପକେଇ ସାରିଲା ପରେ ତାପରେ ଆଳୁ ପକେଇକି ସନ୍ତୁଳିବାକୁ ଲାଗିଲି। ତାପରେ ଏମିତି କିଛି ସମୟ ସନ୍ତୁଳିଲା ପରେ, କିନ୍ତୁ ବହୁତ ସମୟ ସନ୍ତୁଳିଛି ମୁଁ। କିଛି ସମୟ ସନ୍ତୁଳିଲା ପରେ ମୁଁ ତାଦେହରେ ପାଣି ଦେଇଥିଲି। ପାଣି ଦେଇକି ତରକାରୀଟା ଓହ୍ଲେଇଦେଲି। ସେ ଗୋଟେ ଜିନିଷ ନୁହଁ, ଆହୁରି ଅଛି। ତା ସାଙ୍ଗରେ ପୁଣି ବାବୁ କହିଛନ୍ତି ଯେ ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ। ତା ଚିଙ୍ଗୁଡ଼ି ପାଇଁ ବି ମସଲା ଟିକେ ରଖିଦେଇଥିଲି ସେଥିରୁ। ଆଉ ଏବେ କଙ୍କଡ଼ା ତ ସରିଯାଇଛି। ଓହୋ, ତାପରେ ଚିଙ୍ଗୁଡ଼ି କଷି ଆଉ କ'ଣ ରେସିପି ଦେଖେଇବି? ସେଇ ତ ନର୍ମାଲ୍, ଆପଣମାନେ ଯେମିତି ରୋଷେଇ କରନ୍ତି ସେମିତି ସହଜରେ ଆସି ଏତେବେଳେ ହେଲାଣି ରାତି 9ଟା, ଛୁଆ ବି ଖାଇବ, ସେଥିପାଇଁ ଜଲ୍ଦି ଆଉ ଚିଙ୍ଗୁଡ଼ିର ରେସିପିଟା ଦେଖେଇ ପାରିଲିନି। ଚିଙ୍ଗୁଡ଼ି ତ ଏବେ ହେଇଗଲାଣି ଚିଙ୍ଗୁଡ଼ି ଫ୍ରାଏଟା। ଦେଖନ୍ତୁ ଆଉ ଟିକେ ଝୋଳ ମରିବ। ତାପରେ ଟିକେ ଗୁଣ୍ଡି ପତ୍ର ନେଇ ଆସିକି, ମୁଁ ସେ ପତ୍ର କହିବିନି କାରଣ ଆମ ପିଇସାଙ୍କ ନା, ଏବେ ଖାଇବା ପାଇଁ ବସିଗଲେ। କହିବିନି ସାଙ୍ଗମାନେ ଯେଉଁ ଟେଷ୍ଟ ହେଇଥିଲା। କିନ୍ତୁ ସତ କହିବାକୁ ଗଲେ ମୁଁ ସ୍ୱାଦ ଅନୁସାରେ ଠିକ୍ ଭାବରେ ଲୁଣ ପକେଇ ପାରେନି, କାରଣ ମୋତେ ମୋ ହାତରେ ଲୁଣି ହେଇଯାଏ ସବୁ ଜିନିଷ। ସେଥିପାଇଁ ଚିଙ୍ଗୁଡ଼ି ଟିକେ ଲୁଣି ହେଇଥିଲା। ଏବେ ରହୁଛି ସାଙ୍ଗମାନେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିଦେବେ। ଜୟ ଜଗନ୍ନାଥ।